रसिक स्वामी कका बाहर को जाऊची कही कला द्वितीय विवाह न्यायपाय थाना रे द्वारस्थ प्रथम स्त्री एभली एक दृश्य देखा मिली केन्दुझर जिले में एपरी एक घटना केन्दुझर जिला तेलकुई ब्लॉक रे घटी अन्यपटे न्यायपाय थाना को आसी निराश होगा पर नेशनल ह्यूमन राइट्स कमी को हस्तक्षेप पर पुलिस केस रुजु करी जहाँ चर्चार विषय पलटि पूर्णिमा नायक घर डंगा पाणी रायरंगपुर मयूरभंज मो स्वामी माँ पु को प्रतारण कर सेकेंड मेरेज कर से कहले कि मो कका बाहर को जाऊँगी कहीकि निजे बाहरी पड़ी जिते बड़े मुझे जाणी से घर को आसती ये ऑटो भड़ा करी आसती आते कि सेकेंड मैंने किसी समय भी मत रहा दे घरे मतलब सांगे सांग नहीं कि बाप पुक मत मैंने मो हजबैंड आप नहीं कि मत टुक्साऊ बाप नहीं कि मत छाड़दे ये जंगल एरिया आड़े नहीं गले आपर सैंधा टाइम मुझे कि आउ मत सेपटे कड़े नहीं कि जाऊ कुआडे नहीं जाऊ तो कहले कि नहीं जुआडे चल कौन घर को आसिक गाँ को आसिक तो बहुत बड़ भूल करदेलु मुँ कहली कौन पाई भूल कली तुम्हें कौन पाई मिछ कथा कहूल आसिक मोर कौन भूल हो गला तो मुँह कहली तब सन्ध्या टाइम तो मुँह कहली कि मत कौन मारिदे बस छो कि एपटे जंगल एरिया आड़े मो स्वामी कहले कि हाँ तुम्हें मारिकी टिक टिक कर फिंगी देवु लगी एमती सब प्रथम देखा आम टाटार जमशेदपुर एरिया टाटार सेपटे मो हजबैंड जब करुले मुकेश सेपटे जब करुले मो भी सेठी मुझ गरीब घर झील कहीं पढ़ा खर्च उठाई मुझ भी किसी जब करी जो कंपानी में मो हजबैंड जब करते से कंपानी में मुझे करी से देखा चाहे कि आम लव मेरेज होता आउ मु भी या कहली तुम तो अलग कास्ट मो तो अलग कास्ट तो से कहीं मुझे नाबाड़िक थी जेहेतु मुझ प्लस टू फर्स्ट इयर पढ़ू तो मुझे नाबाड़िक थी मोर फायदा उठाई आउ मत मुझी जे ना आप मैंने तुम्हारे तो अलग कास्ट मोर अलग कास्ट तुम घर मतलब ग्रहण करेंगे तो मो स्वामी मतलब कहले कि हाँ मुझे निश्चय ग्रहण करी कहीं सबुदिन सारा जीवन मुझे तो रखापे चाहे मत भल पाए आउ मु तो सारा जीवन तो साथ ही मुझे अच्छी घर लोक कौन रखे या सब मतलब कहले ना समाज आमको मानवे या सब कहीकि बाहर हो सारी मत कारण लव मेरेज जेहेतु मतलब घरे ही मतलब सिंदूर दे मंदिर भी मतलब सेमती रही तीन वर्ष पर भल चली आम फैमिली भल भल रही तीन वर्ष पर छुआटा हो बाहर के चार वर्ष है छुआटा मोर आठ मस पदमपुर हस्पिटाल छुआटा मोर हाँ आगे जिते बड़े बाहर जिते मत सी महादेजोड़े आम रहू थाना मैंने जो आसिकी टाटारू आसिकी एपटे महादेजोड़े बर्षे रहू आउ से जहाँ भड़ारे रहू रोमाकांत साहू तांको घरे आमे रहू भड़ारे तो सेठी रही आउ मो हजबैंड जॉब करती श्री मेटालिक ओरा प्लांट रे जॉब करती मो हजबैंड आउ मु कहली कि आउ कुआडे जाऊ एमती कही कहले कि नहीं कका बाहर जी मत आगु भी कही कका बाहर अच्छी आउ मुझी आउ फेरी आसबी एमती कहते तो मुझे तीन दिन टाइम नहीं आउ तीन दिन टाइम नहीं कि बाहर हो सारिक मो पाक फेरी भी थे आम पाक फेरी भी थे से शुवा अवस्था मुझे मोबाइल फोटो देख ली मो हजबैंड शोपड़े तो किसी कल आसला आई टाइम देख ली कारण मो स्वामी स्त्री तो मुझे मोबाइल भी मुझे धरे तो से टाइम देख ली फोटो गुड़ा मेरेज फोटो गुड़ा देख ली तापर जिते भी मुझे स्त्री तो मुझे रियाक्ट कली आउ कहली यह सब कौन कहले कि नहीं मुझे कहूँ रुह कौच एमती कहीकि तो मत कहले कि आउ मो घर लोक मत बाध्य कले तो मुझे कहली केमती बाध्य कले छोट छुआटा तो अच्छी तुम्हें जाण न कि या मत कहली तो कहले ना घर लोक मत बाध्य कले तो बाहली आमती कौ था सेमती किसी भी है कि मुझे रियाक्ट कली भी जॉब करिया पई जे हस माने जाईथिले हम कंपनी को आसथिले भी आउ तांको घरे भी जानथिले काई किना जे भी मो हस्बैंड को पचारंती गा लोक माने जेउठी रहू आउ छोटो छुआ हेलाणी आउ घरे जणे चोकी नै तो मो स्वामी कोंती कि हो मो घर लोक माने समस्ते जानी सारछंती बाहागर होई सारकि रही भीथिले जेते बेडे मु से महादेजोडा एरिया रे समस्ते गा लोक जानी सारले जे नै आउ मुकेश सेकंड मैरिज करछंती कहिकि तो मते कहले कि आउ तुमे सब आडे कहि बुलिलो सेकंड मैरिज करछंती कहिकि आउ मु एठी रही भी नै मो कंपनी रे रही भी एया मते कहले आउ तुम से रही था किसी टेनसन नियनी आसबि आउ तुम माँ पुओं को आणिकी आसबि या मत कहले तो मुझे कहली हाँ ठीक अच्छे सेमती कहली तापर भी जिते बड़े कंपानी रोचे कहले कंपानी भी आउ रे ना कंपानी भी रोन शुणा को पाइली जिते बड़े मुझे कंपानी में फोन कर पचारे ना आउ मुकेश अच्छा कि मुझे स्त्री कौच तो मत कहले कि ना कंपानी तो ना छुट्टी नहीं कितने दिन है जापर आ मो सन्देह घर को जाइए आसथे कहीकि तो मुझे अटो धरिकी मुझे आसती
ଆସିଥିଲି ମୁଁ ଦେଖିଲି ଆଉ ତାଙ୍କ ବାହାଘର ସତରେ ହେଇଯାଇଛି ସେକେଣ୍ଡ ମେରେ ଫଟୋରେ ତ ଯାହା ଦେଖିଥିଲି ଘରେ ବି ଦେଖିଲି ଯେତେବେଳେ ଘରେ ପହଞ୍ଚିଲି ମୁଁ ଦେଖିଲି ଆଉ ମୋତେ ସେଇ ଟାଇମ୍ରେ ମୋତେ ତାଙ୍କ ବାପ ପୁଅ ହେଇକି ମୋତେ ନେଇକି ଗଲେ ଜଙ୍ଗଲ ଏରିଆଡ଼େ ଯେ ହଁ ମାନେ ଗାଁ ଲୋକମାନେ ସମାଜ ଜାଣିବେ କାରଣ ମୁଁ ଅଲଗା ଜାତି କୁଲ୍ହ ସେଥିପାଇଁ ହଁ ସେଥିପାଇଁ ମୋତେ କହିଲେ କି ନାଇଁ ଗାଁ ଲୋକମାନେ ଜାଣିବେ ସେଥିପାଇଁ ମୋତେ ସେଇ ଜଙ୍ଗଲ ଏରିଆରେ ନେଇକି ଗଲେ ଆଉ ନେଇକି ଗଲେ ଆଉ ମୁଁ ପଚାରିଲି ଟିକେ ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ମୁଁ ସେଇ ଟାଇମ୍ରେ ମୋ ପୁଅ ପାଇଁ ଟିକେ ପାଣି ବି ମାଗିଲି ମୋ ହଜବେଣ୍ଡ ମୋତେ ଦେଲେ ନାହିଁ ଯେଉଁ ଛୁଆକୁ ଏତିକି ଭଲ ପାଇଥିଲେ ନିଜେ ମାଲିସ୍ ବି କରିଥିଲେ ଛୁଆଟାକୁ ଛୋଟରୁ ମୁଁ ସାଉତି ନାହିଁ ମୋ ଛୁଆଟାକୁ ମୋ ହଜବେଣ୍ଡ ହିଁ ସାଉତିଛନ୍ତି ସେ ସ୍ୱାମୀକୁ ମୁଁ ଟିକେ ମୁଁ ପାଣି ମାଗିଲି କିନ୍ତୁ ପାଣି ବି ଦେଲେ ନାହିଁ ଛୁଆ ପାଇଁ ଟିକେ ପାଣି ଦେଲେନି ମୁଁ କିଛି ବୁଝିବିନି କ'ଣ ଏହା ସବୁ କହୁଥାନ୍ତି ଆଉ ମୋତେ ସ୍ୱାମୀ ଛୁଡ଼ା ବି କେହି ନାହିଁ ନା ତ ସେଇ ଟାଇମ୍ରେ ସେମିତି ମୋତେ କହିଲେ ନାହିଁ ତ ମାର ଛୁଆ ଫିଙ୍ଗି ଦେବୁ ମାରିଦେବୁ ମୁଁ କହିଲି ଆମ ଛୁଡ଼ା ତୁମ ଛୁଡ଼ା କିଏ ଆମକୁ ଦେଖିବେ ଯେ ତ ମୁଁ କତେ କହିଲି କି ରାସ୍ତା କଡ଼ରେ ବସି ପଡ଼ୁନ ଭିକ ମାଗିବୁ ଏହା ସବୁ କହୁଥାନ୍ତି ମୋ ହଜବେଣ୍ଡ ଆଉ ନହେଲେ ଏଇଆ ବି କହିଲେ କି ବିଷଟି ଖାଇଦେଇକି ମା ପୁଅ ମରିଯାଉନ ଏମିତି ସେମିତି ଦେଇକି ମୋତେ ପ୍ରତାରଣ କଲେ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କଲେ ଏହା ସବୁ ଆମ ବିରୁଦ୍ଧରେ ମା ପୁଅ ବିରୁଦ୍ଧରେ ପ୍ରତାରଣ କରୁଛନ୍ତି ଆଗରେ ଆମର ପୁରା ହାପି ଫ୍ୟାମିଲି ହେଇକି ରହିଥିଲୁ ଭଲ ଭାବରେ ରହିଥିଲୁ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ଏବେଠୁ କରୁଛନ୍ତି ମୁଁ ଏଇଠି ରାଇସୁଆଁ ଥାନାକୁ ଆଗ ଯାଇଥିଲି ରାଇସୁଆଁ ଥାନା ସେଇଠି ମୋତେ ପଠାଇଲି କି ନାହିଁ ପିଲାର ଯେହେତୁ ଆଡ୍ରେସ୍ ତେଲକୁଇରେ ତ ତେଲକୁଇକୁ ଯାଉ ମୋତେ କହିଲେ ଆଜି ଯଦି ଏଇ ତେଲକୁଇକୁ ଆସିଲି ଥାନାକୁ ତ ସେଇଠି ମୋତେ କିଛି ମୁଁ ଏମିତି ଏମିତି ଘଟଣା କହିଲି ଆଉ ପୁଣି ସେମାନେ ଆହୁରି ପୁଣି ମୋତେ କହିଲେ କି ଲଭ୍ ମ୍ୟାରେଜ୍ କରେ ତ ତୁମର ଏଇଆ ଅବସ୍ଥା ଏଇଆ କହୁଥାନ୍ତି ମୋତେ ତ ଲଭ୍ ମ୍ୟାରେଜ୍ କରି ଦୁନିଆରେ କେହି ବାହା ହେଉନାହାନ୍ତି ବାହା ହେଉଛନ୍ତି ନିହାତି ତ ଶୁଣିଲେନି ଆଉ ମୋତେ କହିଲେ କି ନାଇଁ ସେ ରାଇସୁଆଁ ଥାନାରେ ହେବ ଯେହେତୁ ତୁମେ ମହାଦେଜୋଡ଼ା ଏରିଆରେ ରହୁ ସେଥିପାଇଁ ତୁମେ ମହାଦେଜୋଡ଼ା ଏରିଆର ସେ ରାଇସୁଆଁ ଥାନାରେ ହିଁ ହେବ ଏଇଆ ମୋତେ କହୁଥାନ୍ତି ଏଇଠି ସେଇଠୁ ଗଲି ଏଇଠି ପଠାଇଲେ ଏଇଠୁ ଗଲି ସେଇଠି ଛୋଟ ଛୁଆ ନେଇକି ମୁଁ ହଇରାଣ ହେଉଛି ଖରା ଖରାରେ ହଇରାଣ ହେଉଛି ଛୋଟ ଛୁଆ ନେଇକି କାରଣ ଏଇନା ମୋ ପାଖରେ ଟଙ୍କା ପଇସା କିଛି ବି ନାହିଁ ମୋ ସ୍ୱାମୀ ଆସୁନାହାନ୍ତି ଯଦି ମୋ ଛୁଆର କିଛି ବି ହୁଏ ତ ମୁଁ କୁଆଡ଼େ କ'ଣ କରିବି ଖରାରେ ଖରାରେ ଛୁଆଟାକୁ ନେଇକି ବୁଲାଉଛି ଯେହେତୁ ସେଥିପାଇଁ ମୋତେ ନ୍ୟାୟ ଦରକାର ମୋ ଛୁଆର ବାପାକୁ ଦରକାର ମୋ ସ୍ୱାମୀକୁ ଦରକାର ମୋତେ ଆଗରେ ଯେମିତି ରଖିଥିଲେ ଠିକ୍ ସେମିତି ରଖିବା ଦରକାର ଆଗରେ ଯେମିତି ବ୍ରଣ ପୋଷଣ ଆମର କରୁଥିଲେ ସେମିତି କରିବା ନିହାତି ଦରକାର ମୋ ସ୍ୱାମୀ ନାଇଁ ନାଇଁ କୁଲ୍ହଣୀ ଏମିତି କହୁଛନ୍ତି କୁଲ୍ହଣୀଟାକୁ ଆମେ ବହୁ ରୂପରେ ଗ୍ରହଣ କରିବୁ ନାହିଁ ଦେଖିବୁ ଆମ କି ମୋ ପୁଅକୁ ପୁଣି ଥରେ ବାହାଘର କରୁଛି ମୋ ଟୁକ୍ସାଉ ସେଇଆ କହୁଥାନ୍ତି ମୋ ଶ୍ୱଶୁର ଯେ ନାଇଁ ଦେଖିବୁ ମୋ ପୁଅକୁ ସେକେଣ୍ଡ ମ୍ୟାରେଜ୍ କରିଛି ତୁ ଜାଣିଛୁ କି ନାହିଁ ମୋ ପୁଅକୁ ସେକେଣ୍ଡ ମ୍ୟାରେଜ୍ କରିଦେଇଛି ମୁଁ ସେଇଆକୁ କୁହାଯାଏ ବହୁତ କି ବହୁ ଏଇଆ ସବୁ ମୋତେ କହୁଥାନ୍ତି ତ ମୁଁ କହିଲି ଆପଣଙ୍କ ପୁଅ ବାହା ହେଇଥିବାରୁ ସିନା ମୁଁ ଆସିଲି 4 ବର୍ଷ ପରେ ଗୋଟେ ଛୁଆଟା ବି ହେଇସାରିଲାଣି ତ ମୁଁ କୁଆଡ଼େ ଯିବି ମୋତେ ଏଇଆ ବି କହୁଥାନ୍ତି କ'ଣ ସେଦିନ ଶ୍ୱଶୁର ମୋର 1 ତାରିଖ ଦିନ ଯାଇଥିଲେ 1 ତାରିଖ ଦିନ ଯାଇଥିଲେ ମହାଦେଜୋଡ଼ାକୁ ପୁଣି ଯାଇଥିଲେ ଆଉ ରୁମ୍ ଭଡ଼ା ଦେବା ପାଇଁ ଏମିତି କହିଲେ ରୁମ୍ ଭଡ଼ା ପାଇଁ ଦେବା ପାଇଁ ଆସିଛି ଯେହେତୁ ମୋ ସ୍ୱାମୀ ମୋ ସ୍ୱାମୀ ତ ସେ ଯିବା କଥା ମୁଁ କହିଲି କି ମୋ ହଜବେଣ୍ଡ ଆସନ୍ତୁ ତାପରେ କଥାବାର୍ତ୍ତା ମୁଁ କହିଲି ସେଇଆ ମୋ ସ୍ୱାମୀ ଆସନ୍ତୁ ତାପରେ କଥାବାର୍ତ୍ତା ଆଉ ମୋ ଏଇଆ ଯେ ମୋ ଶ୍ୱଶୁର କହିଲେ ମୋତେ ତାଙ୍କ ବାପା ଯେ ନାଇଁ ଆଉ ଟଙ୍କା ଦେଇଦେବୁ ଟଙ୍କାର ଲାଲଚ ଦେଖାଉଥାନ୍ତି ମୁଁ କହିଲି ମୋତେ ଟଙ୍କା ଦରକାର ନାହିଁ ମୋ ସ୍ୱାମୀ ଦରକାର ମୋ ଏଇଆ କହିଲି ହଁ ମୋତେ ନ୍ୟାୟ ଦରକାର ତ ମୁଁ ଛୋଟ ଛୁଆ ନେଇକି କୁଆଡ଼େ ଯିବି ନା ମୁଁ କାମ କରିପାରିବି ନା କ'ଣ କେମିତି ପୋଷିବି ଛୁଆଟାକୁ ମୁଁ ଏକୁଟିଆରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନ ହଳପଡ଼ି ଗ୍ରାମର ଦିଲ୍ଲୀପ କୁମାର ସାହୁଙ୍କ ପୁଅ ମୁକେଶ କୁମାର ସାହୁ 4 ବର୍ଷ ପୂର୍ବେ ଜାମସେଦପୁର ଟାଟାରେ ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ସେଠି କାମ କରୁଥିବା ଗୋରୁ ମଇଁଷାଣୀ ଥାନା ଡଙ୍ଗାପାଣି ଗ୍ରାମର ଲକ୍ଷ୍ମଣ ନାୟକଙ୍କ ଝିଅ ପୂର୍ଣ୍ଣିମା ନାୟକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପୂର୍ଣ୍ଣିମା ସେତେବେଳେ ନାବାଳିକା ଥିଲେ କିନ୍ତୁ 2 ଜଣ ପ୍ରେମ ବିବାହ କରି ଟାଟାରେ ରହୁଥିଲେ ପରେ ମୁକେଶ କେନ୍ଦୁଝର ଅଁରାଠାରେ ଥିବା ଶ୍ରୀ ମେଟାଲିକ୍ ପ୍ଲାଣ୍ଟରେ ଆସି ଚାକିରି କଲେ ପୂର୍ଣ୍ଣିମାଙ୍କୁ ନେଇ ସଦର ଥାନା ଅଧୀନ ମହାଦେଇ ଯୋଡ଼ା ଗାଁରେ ଘରଭଡ଼ା ନେଇ ରହୁଥିଲେ ଏ ଭିତରେ ସେମାନଙ୍କର ଏକ ପୁତ୍ର ମଧ୍ୟ ଜନ୍ମ ହୋଇଥିଲା ତେବେ ଗତ ଫେବୃଆରୀ 2 ତାରିଖରେ ମୁକେଶ ନିଜ ଘର ହଲାପଡ଼ି ଆସି ଜାକ ଜକମରେ ଆଉ ଜଣେ ଝିଅକୁ ବିବାହ କରିଥିଲେ ଘରକୁ ଆସିବା ପୂର୍ବରୁ କକାଙ୍କ ବାହାଘର ଅଛି 4-5 ଦିନ ପରେ ଫେରିବି କହି ଏପଟେ ଦ୍ୱିତୀୟ ବିବାହ କରିଥିଲେ ପୂର୍ଣ୍ଣିମା ଏକଥା ଜାଣି ସ୍ୱାମୀ ମୁକେଶଙ୍କ ଗାଁ ହଲାପଡ଼ିକୁ ଆସିଥିଲେ କିନ୍ତୁ ସେଦିନ ମୁକେଶ ଓ ତାଙ୍କ ବାପା ପୂର୍ଣ୍ଣିମାକୁ ଧମକ ଚମକ ଦେଇ ମହାଦେଇ ଯୋଡ଼ାରେ ଆଣି ଛାଡ଼ିଥିଲେ କିଛି ଉପାୟ ନ ପାଇ ପୂର୍ଣ୍ଣିମା ପ୍ରଥମେ ସଦର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କ ଅଭିଯୋଗ ସେଠି ରଖାଯାଇନଥିଲା ପୂର୍ଣ୍ଣିମାଙ୍କୁ ତେଲକୋଇ ଥାନାରେ ଅଭିଯୋଗ କରିବା ପାଇଁ ସଦର ପୋଲିସ କହିଥିଲା ପୂର୍ଣ୍ଣିମା ତେଲକୋଇ ଥାନାକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ପ୍ରଥମେ ତାଙ୍କ ଅଭିଯୋଗକୁ ଥାନାରେ ରଖାଯାଇନଥିଲା
ଘଟଣା ସମ୍ପର୍କରେ ଜାଣି ଜାତୀୟ ମାନବାଧିକାର କମିଶନର ସଦସ୍ୟ ସସ୍ମିତା ଦାସ ଏଥିରେ ହସ୍ତକ୍ଷେପ କରିଥିଲେ ଓ ଅସହାୟ ପୂର୍ଣ୍ଣିମାକୁ ନେଇ ଥାନାରେ ପହଞ୍ଚିଥିଲେ। ଶେଷରେ ତେଲକୋଇ ପୁଲିସ ପୂର୍ଣ୍ଣିମାଙ୍କ ଅଭିଯୋଗକୁ ରଖି ଏକ ମାମଲା ରୁଜୁ କରିଛି ଓ ତଦନ୍ତ ଆରମ୍ଭ କରିଛି। ପୂର୍ଣ୍ଣିମାକୁ ନ୍ୟାୟ ମିଳିବ ବୋଲି ଦାବି ହେଉଛି। କେନ୍ଦୁଝର ସଦରରୁ ଅଭିମନ୍ୟୁ ପରିଡ଼ାଙ୍କ ରିପୋର୍ଟ, ଆମ୍ ଟିଭି।